ଲୋକାଲ ଷ୍ଟ୍ରବେରୀ ଏବେ ଲୋକଙ୍କୁ ଯୋଗାଉଛି ରୋଜଗାର। ଖାଲି ରୋଜଗାର ଦେଉନି, ସ୍ୱାଭିମାନ ସହିତ ବଞ୍ଚିବାର ରାସ୍ତା ମଧ୍ୟ ଦେଖାଇଛି। କନ୍ଧମାଳ ହଳଦୀ ଭାରତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଜିଆଇ ଟ୍ୟାଗ୍ର ମାନ୍ୟତା ହାସଲ କରିଛି, କିନ୍ତୁ ବର୍ଷସାରା ପରିଶ୍ରମ କରିବାକୁ ପଡ଼ିଥାଏ ଏଥିପାଇଁ ଓ କେଜି ପ୍ରତି ଚାଷୀ ମାତ୍ର 50 ଟଙ୍କାରେ ବିକ୍ରି କରିଥାଏ, ସେଥିରେ ପୁଣି ସାହୁକାରଙ୍କ ଲୋଲୁପ ଦୃଷ୍ଟି। ସେଥିପାଇଁ ବାଧ୍ୟ ହୋଇ ଗଞ୍ଜେଇ ଚାଷ ମଧ୍ୟ କରି ଜୀବନ ଓ ଜୀବିକା ଏମାନେ ନିର୍ଭର କରିଥାନ୍ତି, କେତେବେଳେ ଜେଲ୍ ତ କେତେବେଳେ ଜରିମାନା ଦେଇ ହତାଶ ହେବାକୁ ପଡ଼ିଥାଏ ଚାଷୀମାନଙ୍କୁ। ଏଇଟା ସାର୍ ପ୍ରଥମେ ଆମର ତ ହର୍ଟିକଲଚର ଆଉ ଓଏଲ୍ଏମ୍ ସଂସ୍ଥା ଆଉ ଆମର ଜଳଛାୟା ଏମାନେ ସବୁ ସହାୟତାରେ ଆମର ଏଇ ଷ୍ଟ୍ରବେରୀ କାର୍ଯ୍ୟକ୍ରମ ଚାଲିଲା। ଏଇଟା ପ୍ରାୟ ଆମର ତ ଏ ବର୍ଷ ନଭେମ୍ବର 9 ତାରିଖରେ ଲାଗିଛି, ଏଇଟା ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ଫଳିବାଟା ତ ମାସରେ ଦେଢ଼ ମାସରେ ଫଳି ଯାଉଛି, କିନ୍ତୁ ପାଚିବା ପାଇଁ 2 ମାସ ଲାଗିଯାଉଛି। ଏ ବର୍ଷ ଷ୍ଟ୍ରବେରୀ ଆମେ 60-70 ହଜାର ପାଖାପାଖି ବିକିଲୁଣି ସାର୍। 3-4 ଥର ମାତ୍ର ତୁଳା ହେଇଛି, ଆହୁରି ତ ତୁଳା ହେବ ଚାଲିଛି। ବର୍ତ୍ତମାନ ଆମର ହଳଦୀ ଚାଷ କରିକିନା 1 ବର୍ଷ କରିଥିଲୁ, ଏବେ ଏପ୍ରିଲ ରୁ ହେଲୁ, ଆର ବର୍ଷ ଏପ୍ରିଲ ରୁ ହେବ। ସେଇଟା ଦେଖିଲେ ସେଇଟା ରେଟ୍ ତାଙ୍କର ମୂଲ୍ୟ ବହୁତ କମ୍, ସେଇଟା ହେଲା 50 ଟଙ୍କା ବର୍ଷ କରିଥିଲୁ 50 ଟଙ୍କାରେ, କିନ୍ତୁ ଷ୍ଟ୍ରବେରୀ ଚାଷ ଏଇଟା ଆମର କିଲୋ 500 ଟଙ୍କାରେ ଯାଉଛି ବର୍ତ୍ତମାନ। ସେଥିପାଇଁ ଷ୍ଟ୍ରବେରୀ ଚାଷ ଭଲ ଅଛି, କିନ୍ତୁ ଏବେ ଆମର ଟିକେ ଏଇଟା କମ୍ୟୁନିକେସନ୍ ଠିକ୍ ନାହିଁ, ମାନେ ଟ୍ରାନ୍ସପୋର୍ଟ ଏଇଟା ଏଇଟା ଷ୍ଟ୍ରବେରୀ ହେଲା ପରେ ଏବେ ଏଇଟା ଟିକେ ରପ୍ତାନି ହୋଇପାରିଲା ପରେ ରେଟ୍ ଭୁଲିଲେ ଆମର ଟିକେ ଲାଭବାନ ଭାବୁଛୁ। କନ୍ଧମାଳ ଜିଲ୍ଲାରେ ବିଶେଷ କରି ଶୀତ ଦିନେ ଅଧିକ ଥଣ୍ଡା ରହୁଥିବାରୁ ଗତବର୍ଷ ଜିଲ୍ଲା ପ୍ରଶାସନ ସହାୟତାରେ ଆରମ୍ଭ ହୋଇଥିଲା ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ। ମାତ୍ର 10 ଏକର ଚାଷ ଜମିରେ ଷ୍ଟ୍ରବେରୀ ଚାଷ ହୋଇଥିବା ବେଳେ ଉଭୟ ଚାଷୀ ଏବଂ ପ୍ରଶାସନ ସଫଳତା ହାସଲ କରିଥିଲେ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ପ୍ରାୟ 30 ଏକର ଜାଗାରେ ଷ୍ଟ୍ରବେରୀ ଚାଷ ହୋଇଛି। ଉଦ୍ୟାନ ବିଭାଗ ତରଫରୁ ମିଶନ ଶକ୍ତି ଜରିଆରେ କିଛି ସଫଳ ଚାଷୀଙ୍କୁ ଚିହ୍ନଟ କରି ଆରମ୍ଭ କରାଯାଇଛି ଷ୍ଟ୍ରବେରୀ ଚାଷ। ଆମର କନ୍ଧମାଳ ଜିଲ୍ଲାର ଚାଷୀମାନେ ବି କଲେଣି ଷ୍ଟ୍ରବେରୀ ଚାଷ। ସେଥିପାଇଁ ଓଡ଼ିଶାରେ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ହଳଦୀ ଚାଷ ହେଉଥିଲା, ସେ ହଳଦୀ ଚାଷକୁ ଲୋପ ପାଇକି ଏବେ ଗଞ୍ଜେଇ ଚାଷରେ ଲୋକ ମାତିଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କି ଚାଷୀମାନଙ୍କୁ ଷ୍ଟ୍ରବେରୀ ଯେଉଁ ନୂଆରେ ଚାଷ କରିଛନ୍ତି, ଷ୍ଟ୍ରବେରୀ ଚାଷ କରିବା ପାଇଁ ସହାୟତା କରନ୍ତୁ, ସରକାରଙ୍କୁ ଅନୁରୋଧ ସେଥିପାଇଁ କରାହେଉଛି। ଲୋକ ବି ଉପକୃତ ହେବେ, ଖାଉଟି ବି ଉପକୃତ ହେବେ। କନ୍ଧମାଳର ଚାଷୀମାନେ ଏବେ ଗଞ୍ଜେଇ ଚାଷକୁ ନା, ଷ୍ଟ୍ରବେରୀ ଚାଷକୁ ହଁ କହିଲେଣି, ଯାହା ଓଡ଼ିଶା ତଥା କନ୍ଧମାଳ ଜିଲ୍ଲା ପାଇଁ ଏକ ନୂତନ ପ୍ରୟାସ। ଏ ବର୍ଷ ତ ଆମେ ଡେଫିନେଟଲି ଏକ୍ସପାଣ୍ଡ କରିଛୁ। ଗତ ବର୍ଷ ଯଦି ଆପଣ ଦେଖିବେ ତ ଆମର 10 ଏକର ଥିଲା, ଏ ବର୍ଷ 30 ଏକରରୁ ଉର୍ଦ୍ଧ୍ୱ ଆମର ଷ୍ଟ୍ରବେରୀ ଚାଷ ହେଉଛି। ଆଉ ଯେମିତି ଲୋକ ଜାଣିବାକୁ ପାଉଛନ୍ତି କି କନ୍ଧମାଳରେ ଏବେ ଷ୍ଟ୍ରବେରୀ ହେଉଛି, ତାକୁ ଭଲ ରେସ୍ପନ୍ସ ମିଳୁଛି। ଗୁଡ଼ାଏ ଚାଷୀମାନେ ବି ଚାରା ପ୍ରାଇଭେଟଲି ଏଠୁ ନେଇକି ଯାଉଛନ୍ତି। ତ ନେକ୍ସଟ ଇୟର୍ ଆମେ ଦେଖିବୁ କେତେ ଲୋକ ତା ପାଇଁ ଇଚ୍ଛୁକ ଅଛନ୍ତି, ଆମେ ତାଙ୍କୁ ଟ୍ରେନିଂ ବି ଦେବୁ, ଆଉ ତାପରେ ତାକୁ ଆମେ ଡେଫିନେଟଲି ଏକ୍ସଟେଣ୍ଡ ବି କରିବୁ, ସୋ ଦ୍ୟାଟ୍ ବହୁତ ଚାଷୀମାନେ ସେଇଟା କରିପାରିବେ ଓ ସେମାନେ ତାଙ୍କ ଇନକମ୍ ବି ବଢ଼ାଇ ପାରିବେ। ଯେଉଁ କନ୍ଧମାଳ ଜିଲ୍ଲାର ଚାଷୀମାନେ ହଳଦୀରୁ କମ୍ ଲାଭ ପାଇଲେ ବୋଲି ଅଧିକ ଲାଭ ଆଶାରେ ଗଞ୍ଜେଇ ଚାଷ କଲେ, କିନ୍ତୁ ସ୍ୱାଭିମାନ ସହକାରେ ବଞ୍ଚିବା ପାଇଁ ଏବେ ଗଞ୍ଜେଇ ଚାଷରୁ ମୁହଁ ଫେରିଛନ୍ତି କନ୍ଧମାଳର ଚାଷୀ, ଏବଂ ବିଶେଷ କରି ଏଇ ଜାର୍କିପଡ଼ାର ଚାଷୀମାନେ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ, ଏବଂ ଏ ଷ୍ଟ୍ରବେରୀ ଚାଷ କରି ସେମାନେ ଅଧିକ ଲାଭବାନ ମଧ୍ୟ ହେଉଛନ୍ତି। ଅନ୍ୟ ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଷ୍ଟ୍ରବେରୀ ଚାଷ କରିବା, ସ୍ୱାଭିମାନ ସହକାରେ ଆମେ ବଞ୍ଚିବା, ଆଉ ଗଞ୍ଜେଇ ଚାଷକୁ ନା କହିବା। କନ୍ଧମାଳ ଜିଲ୍ଲା ଜାର୍କିପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ଭାଗିରଥି ନାୟକଙ୍କ ସହ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।